ହାପି ସାମ୍ବା ଦଶମୀ। ବଡ ଝିଅର ହଉଛି କଦଳୀ, ସାନ ଝିଅର ହଉଛି ଜଲିପି, ପୁଅର ହଉଛି ଛେନା ଗଜା, ବୋହୂର ହଉଛି ଛେନାପୋଡ। ਜਿੰਦ ਜਾਣਿਆ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਦੱਸਦਾ। ਜਿੰਦ ਜਾਣਿਆ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਦੱਸਦਾ। ଆମ ହିନ୍ଦୁ ସଂସ୍କୃତିରେ ଗୋଟେ କଥା ଅଛି, 12 ମାସରେ 13 ପର୍ବ। ଆମେ ପିଲାବେଳୁ ଯେତେ ସବୁ ଓଷା ବ୍ରତ ଦେଖି ଆସୁଛୁ, ସେ ସବୁ ଭିତରୁ ଶାମ୍ବଦଶମୀ ପୂଜା ସମସ୍ତଙ୍କର ପ୍ରିୟ। କଣ ଠିକ କହିଲି ନା? କାହିଁକି ନା ଏହି ପୂଜାରେ ବିଭିନ୍ନ ପ୍ରକାର ପିଠା, କ୍ଷୀରି, ତରକାରୀ ସାଙ୍ଗକୁ ପିଲାମାନଙ୍କ ପାଇଁ ଯଚା ଯାଇଥିବା ଆଇଟମ ବି ଭୋଗ ଲାଗିଥାଏ। Hey everyone, good morning to all of you. ଆଜିର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଶାମ୍ବଦଶମୀ ଉପଲକ୍ଷେ ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଶାମ୍ବଦଶମୀ ହେଉଛି ଓଡ଼ିଶାରେ ପ୍ରଚଳିତ ଏକ ଲୋକପ୍ରିୟ ଓ ପବିତ୍ର ବ୍ରତ ପୂଜା। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ପୂଜା ପାଳନ କରାଯାଏ। କିଛି କିଛି ଜାଗାରେ ଏହାକୁ ସମ୍ବର ଦଶମୀ ନାଁରେ ମଧ୍ୟ ଜାଣନ୍ତି। ଏହି ପୂଜା ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପତ୍ନୀ ଜାମ୍ବବତୀଙ୍କର ପୁତ୍ର ଶାମ୍ବଙ୍କ ସ୍ମୃତିରେ ପାଳନ କରାଯାଏ। ପୁରାଣ ଅନୁସାରେ ଶାମ୍ବ ନିଜର ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଥିଲେ ଓ ଗୋପୀମାନଙ୍କ ସହିତ ଦୁର୍ବ୍ୟବହାର କରୁଥିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୁଷ୍ଠ ରୋଗର ଅଭିଶାପ ଦେଇଥିଲେ। ପରବର୍ତ୍ତୀ ସମୟରେ ଶାମ୍ବ ନିଜର ଭୁଲର ଅନୁତାପ କରି ଦେବଶ୍ରୀ ନାରଦଙ୍କ ପରାମର୍ଶରେ ସୂର୍ଯ୍ୟକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ଉପାସନା କରି ଦଶମୀ ଦିନ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ସେହି ଦିନଠାରୁ ଶାମ୍ବ ଦଶମୀ ପୂଜା ପ୍ରଚଳନ ହୋଇଥିଲା। ସେଥିପାଇଁ କୁହନ୍ତି, ଭଗବାନ କାହାରି ଗର୍ବ ସହନ୍ତିନି। ଶାମ୍ବ ନିଜର ପୁଅ ହେଇଥିଲେ ମଧ୍ୟ ତାଙ୍କର ଗର୍ବ ପାଇଁ ସେ ମଧ୍ୟ ଭଗବାନଙ୍କ ଠାରୁ ଅଭିଶାପ ପାଇଥିଲେ। ଆଚ୍ଛା, ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁରାଣରେ ଆଉ ଗୋଟେ କାହାଣୀ ମଧ୍ୟ ଅଛି ଯେ ଗୌତମ ନାମକ ଜଣେ ବିପ୍ର ଥିଲେ। ତାଙ୍କର ପତ୍ନୀ ପଦ୍ମମୁଖୀ ବହୁତ ଦିନ ଧରି ନିସନ୍ତାନ ଥିଲେ। ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ସେ ପୁତ୍ର ସନ୍ତାନ ଲାଭ କରିଥିଲେ। ସେଥିପାଇଁ ସ୍ତ୍ରୀମାନେ ସନ୍ତାନ ପ୍ରାପ୍ତି ଓ ସନ୍ତାନମାନଙ୍କ ଦୀର୍ଘାୟୁ ଓ ସୁସ୍ଥତା ପାଇଁ ଏହି ପୂଜା କରିଥାନ୍ତି। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେବା ପରେ ପ୍ରଥମ କରି ସୂର୍ଯ୍ୟାଲୋକ ସାମ୍ନାକୁ ଆସେ, ସେତେବେଳେ ମା ପିଲାର ସୁସ୍ଥ ଜୀବନ କାମନା କରି ପିଲାଟି ନାଁରେ ସୂର୍ଯ୍ୟଙ୍କୁ କିଛି ନା କିଛି ଯାଚିଥାନ୍ତି। କିଏ ମିଠା ଆଇଟମ କିଛି ଯାଚିଥାନ୍ତି, ଆଉ କିଏ ଫଳ ଯାଚିଥାନ୍ତି, ଆଉ କିଛି ନହେଲେ ମକର ଚାଉଳ ବି ଯାଚିଥାନ୍ତି। ଏହି ପୂଜାରେ ଜଣ ଜଣଙ୍କ ଘରେ ପାହାନ୍ତିଆ ସୂର୍ଯ୍ୟୋଦୟ ସମୟରେ ଥରେ ଭୋଗ ଲାଗେ, ଆଉ ଥରେ ମଧ୍ୟାହ୍ନ ସମୟରେ। ଆଉ କିଛି କିଛି ଜାଗାରେ ଓନ୍ଲି ଗୋଟେ ଟାଇମ୍ ହିଁ ବଢ଼ା ହୁଏ ମଧ୍ୟାହ୍ନ ସମୟରେ। ମୋ ବାପ ଘରେ ତ ଗୋଟେ ଟାଇମ୍ ହିଁ ବଢ଼ା ହୁଏ ମଧ୍ୟାହ୍ନ ସମୟରେ, ହେଲେ ମୋ ଶାଶୁ ଘରେ 2ଟା ଟାଇମ୍ ଭୋଗ ଲାଗେ। ପାହାନ୍ତି ସମୟରେ ଯାହା ସବୁ କିଣା ଜିନିଷ ଆସିଥାଏ, ସେଟା ବଢ଼ା ହୁଏ ଆଉ ମଧ୍ୟାହ୍ନ ସମୟରେ ବାକି ସବୁ ପିଠା, କ୍ଷୀରି, ଘାଣ୍ଟ ଏସବୁ ଭୋଗ ଲାଗେ। ଏ ବର୍ଷ ଶାମ୍ବଦଶମୀ ପୂଜା ବି ମୋ ଶାଶୁ ଘରେ ମୋର ପ୍ରଥମ ଥର। ତ ଏବେ ଆମର ପାହାନ୍ତି ବଢ଼ାବଢ଼ି ସରିଲା ପରେ ମଝି ପତ୍ର ଭୋଗ ଘର ପାଇଁ ରଖି ବାକି 6ଟି ପତ୍ରର ଭୋଗ ପିଲାମାନଙ୍କୁ ବଣ୍ଟା ହବ। ଆଉ ଏଠି ସ୍ୱାମୀ ମୋର ଗାଁ ପିଲାମାନଙ୍କୁ ସବୁ ଭୋଗ ବାଣ୍ଟିବାରେ ଲାଗି ପଡି। ସବୁ ବର୍ଷ ପିଲାମାନେ ଆସି ଛଡ଼ାମଡ଼ା କରି ଭୋଗ ନେଇଯାଆନ୍ତି, ଯାହାଫଳରେ କି କିଏ ପୁଳାଏ ଭୋଗ ପାଏ ତ ଆଉ କିଏ ବିଲକୁଲ ଭୋଗ ପାଆନ୍ତିନି। କିନ୍ତୁ ଏ ବର୍ଷ ସ୍ୱାମୀ ମୋର କହିଲେ କି ଏଥର ଛଡ଼ାମଡ଼ା ନାହିଁ, ସମସ୍ତଙ୍କୁ ଭୋଗ ମିଳିବ। ତୁ କଣ ଭଲ ପାଉ? ଧର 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 ଧର। ରହୁନ। ଅନି କଣ ଛୋଟ ଛୁଆ? ଆଗେ ଛୋଟ ଛୁଆ ଦିଅ ଭାଇ। ନେ ନେ ନେ, ଗୋଟେ ନେ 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 ନେ। ଏପଟକୁ ଆସ, ଏପଟକୁ ଆଇଲା। ତାଙ୍କୁ ଦିଅ ଗୋଟେ ଗୋଟେ ଦିଅ, ସମସ୍ତେ ପାଇବ ଭଲ ନା ଆଉ। ତୁ କଣ ନବୁ? କଣ ନବୁ? ହଁ, ଦିଅ। ଖାଲି ଜିଲାପି ଖାଇବୁ? ନେ ଆଉ ନେ, ଆଉ ନେ। ମଞ୍ଜୁ ଯୋଉ ଦିଅ, ମଞ୍ଜୁ ଯୋଉ ଦିଅ। ଏ ଦେଖା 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 ଦେଖି, ତୁ କେତେ ଆଣିଛୁ ଦେଖିଆ। ତୋତେ କେହି ଦଉନାହାନ୍ତି। ନେ ନେ, 2ଟା ନେ ନେ। ତୁ କଣ ନବୁ? ଏ ନେ, ନେ, ଆଉ ନେ, ଆଉ ନେ, ଆଉ ନେ। ତୋ ଝିଅକୁ ଦେଇଛି ବା, ତୋ ଝିଅ 2ଟା ଦେଇଛି। ଛେନା ଛେନା ଦେଇଛି। ନେ ଛେନାପୋଡ଼ ନେ ନେ, ଛେନାପୋଡ଼ ନେ। ଦେ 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 ଦେ, ଛେନାପୋଡ଼ ନେଇଛୁ। ନେ ନେ। ଦେନ୍ ଭୋଗ ବଣ୍ଟା ବଣ୍ଟି ସାରି ଏଠି ମାମୁଁ ଭାଣିଜୀ ତାଙ୍କର ବକ୍ସ ବଜେଇକି ଟିକେ ନାଚକୁଦ କରିଲେ। ସକାଳେ ଜଳଖିଆରେ ସମସ୍ତେ ଚକୁଳି ସାଙ୍ଗକୁ ମିଠା ମିଠି ଖାଇଥିଲୁ। ଆଉ ତାପରେ ନଣନ୍ଦ ଆମର ଲାଗି ପଡ଼ିଲେ ପରିବା କଟାକଟି କରିବାରେ। ଏଇ ଶାମ୍ବ ଦଶମୀରେ ଗୋଟେ ସ୍ପେଶାଲ ଘାଣ୍ଟ ତରକାରୀ ହୁଏ, ଯାହାକୁ ଘୁଡ଼ଘୁଡ଼ିଆ ଘାଣ୍ଟ ତରକାରୀ ବୋଲି। ଆଉ ଏଇ ଘାଣ୍ଟ ତରକାରୀରେ ଶିମ୍ବ ତ ହଉଛି ମେନ୍, ଆଉ ବାକି ଆଳୁ, ମାଟି ଆଳୁ, ସାରୁ, କଖାରୁ, ଲାଉ, କଞ୍ଚା କଦଳୀ, ଫୁଲକୋବି, ଗାଜର, ବିନ୍, ମୂଳା ଆଉ ପୋଇ। ପୋଇ ଏ ଘାଣ୍ଟ ତରକାରୀରେ ପଡ଼େ ବୋଲି ମୁଁ ଫାଷ୍ଟ ଜାଣିଲି, ଆଗରୁ ଜାଣିନଥିଲି। ବଟ୍ ଆପଣମାନଙ୍କର ଯଦି କାହାର ପଡ଼ୁଥିବ ତ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବୋଉ ଆମର ଏଠି ଚୁଲିରେ କ୍ଷୀରି ବସେଇଛନ୍ତି, ତାପରେ ହବ ଘାଣ୍ଟ ତରକାରୀ, ଦେନ୍ ବରା, ଚକୁଳି, ଏକ୍ସେଟ୍ରା ଏକ୍ସେଟ୍ରା। ବଢ଼ାବଢ଼ି ହବ ବୋଲି ନଣନ୍ଦ ଆମର ଏଠି ଲିପାଲିପି କରି ଝୋଟି ପକାପକି ବି ଷ୍ଟାର୍ଟ କରିଦେଲେଣି। ଆଉ ଏଥର ମୁଁ ଫାର୍ଷ୍ଟ ଟାଇମ୍ ବି ଗୋଟେ ନୂଆ ଜିନିଷ ଦେଖିଲି କି ମାନେ ଯୋଉଠି ବଢ଼ାବଢ଼ି ହଉଥାଏ, ସେଠି ଯାହା ସବୁ ପରିବାପତ୍ର କଟାକଟି ହେଇଥାଏ, ତାର ଚୋପା କିଛି ସେ ଜାଗାରେ ରଖାଯାଏ। ତ ଆମ ଘର ସାଇଡ଼୍ରେ ତ ଏସବୁ ମୁଁ କେବେ ଦେଖିନଥିଲି। କିନ୍ତୁ ଆପଣମାନଙ୍କ ସାଇଡ଼୍ରେ ଯଦି ଏସବୁ କିଛି ଥିବ, ତ ସେଇଟା ବି ମୋତେ ଟିକେ ଜଣେଇବେ, କାହିଁକିନା ଏସବୁ ଓଷା ବାରବତ ଟିକେ କ'ଣ କ'ଣ ସବୁ ୟୁନିକ୍ ଜିନିଷ ଥାଏ, ମୋତେ ଟିକେ ସେସବୁ ଜାଣିବାର ବହୁତ ଇଣ୍ଟରେଷ୍ଟ ଥାଏ। ଆଉ ଏବେ ଆମର ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା ଆଉ ନଣନ୍ଦ ଆମର ଲାଗି ପଡ଼ିଛନ୍ତି ବୋଉଙ୍କୁ ହେଲ୍ପ କରିବାରେ। ଆକ୍ଚୁଆଲି ଏ ବର୍ଷ ଆମ ଲାଡୁଲର ବି ପ୍ରଥମ ବଢ଼ା ହେଲା। ଯେହେତୁ ନଣନ୍ଦ ଏଇଠି ଥିଲେ, ତ ସେଥିପାଇଁ ଆମ ଲାଡୁଲର ବି ଏଇଠି ବଢ଼ା ହେଲା। ଆଚ୍ଛା, ଏଇ ଓଷାରେ ବାଇଗଣ ପତ୍ରରେ କ'ଣ ପାଇଁ ବଢ଼ା ହୁଏ, ସେଇଟା ତ ମୁଁ ଜାଣିନି। ଫିର୍ ବି ମୋତେ ଯେତିକି ଜଣା ଅଛି କି ବାଇଗଣ ପତ୍ରରେ କିଛି ଔଷଧୀୟ ଗୁଣ ଥାଏ, ସେଥିପାଇଁ ଏଇ ପତ୍ରରେ ବଢ଼ା ହୁଏ। ଯଦି ଆପଣମାନେ ସଠିକ୍ କିଛି ଜାଣିଥିବେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେନ୍ ବଢ଼ାବଢ଼ି ସରିଲା ପରେ ପୁଣି ପିଲାମାନଙ୍କୁ ଡାକି ଭୋଗ ଦିଆହେଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ନେକ୍ସଟ ଟାଇମ୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏ ସାନ ନାତୁଣୀର ହଉଛି ଛେନାପୋଡ଼, ବଡ଼ ନାତୁଣୀର ଜଲିପି, ନାତିର ହଉଛି ଛେନା।